ଫୋପାଡ଼ି ଦେଉଛି, ବିଜେପି ଆପଣାଇ ନେଉଛି। ଯାହାକୁ ବିଜେପି ବିରୋଧ କରୁଛି, ସ୍ୱାର୍ଥ ପାଇଁ ତାକୁ ପୁଣି ଦଳରେ ସାମିଲ କରୁଛି। ବିଜେଡିର ବିବାଦୀୟ ଓ ତଡ଼ାଖିଆ ନେତା ଏବେ ବିଜେପିରେ ସାମିଲ। ବିଜେଡିର ପାପୀ ନେତାଙ୍କ ପାପ ବିଜେପି ଧୋଇ ଦେଉଛି କି? ବିଜେଡିରେ ପାପ କରୁଥିବା ନେତା ବିଜେପିରେ ସାମିଲ ହେଲା ପରେ ପାପ ଉଠାଇ ଯାଉଛି କି? ବିଜେପି ଯାହାକୁ ଦିନେ ବିରୋଧ କରି ଯାହାଙ୍କ ବିରୋଧରେ ଗର୍ଜନ କରୁଥିଲା ତାଙ୍କୁ ଏବେ କୋଳେଇ ନେଉଛି। ବିଜେଡିର ସବୁ ଦାଗୀ ଓ ବିବାଦୀୟ ନେତାଙ୍କୁ ନେଇ ବିଜେପି ବଳ ସାଉଁଟୁଛି। ଯାହାଙ୍କ ଦୁର୍ନୀତିର ପେଡ଼ି ବିଜେପି ଖୋଳୁଥିଲା, ସରକାରଙ୍କୁ ଟାର୍ଗେଟ୍ କରୁଥିଲା, ଯାହାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ କହୁଥିଲା, ସେହି ନେତାଙ୍କୁ ବିଜେଡି ଦଳରୁ ଫିଙ୍ଗିବା ପରେ କାଳ ବିଳମ୍ବ ନକରି ବିଜେପି ଦଳରେ ସାମିଲ କରୁଛି ଓ ବିଜେପି ଦଳରେ ସେ ସାଜୁଛନ୍ତି ଜ୍ୱାଇଁ ପୁଅ। ନବୀନ ପଟ୍ଟନାୟକ କେବେ ଦୁର୍ନୀତି ଓ ଅନ୍ୟାୟକୁ ସମର୍ଥନ କରନ୍ତି ନାହିଁ, ତେଣୁ ବିଜେଡି ଦଳରେ ଦୁର୍ନୀତି କରୁଥିବା ଓ ବିବାଦୀୟ ନେତାଙ୍କର ସ୍ଥାନ ନାହିଁ। ସେଥିପାଇଁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ସ୍ଥିର ସରକାର ରହିଆସିଛି। ସମୀର ରଞ୍ଜନ ଦାସ, ଯିଏ ଆଜି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ତାଙ୍କୁ ପୂର୍ବରୁ ବିଜେପି ଅନେକବାର ବିରୋଧ କରି ତାଙ୍କ ଉପରେ ବର୍ଷିଛି। ସମୀର ଦାସଙ୍କୁ ହତ୍ୟା ଅଭିଯୁକ୍ତ କହି ଅନେକ ଅଭିଯୋଗ ଆଣିଛି, ହେଲେ ଆଜି ସେହି ସମୀର ରଞ୍ଜନ ଦାସଙ୍କୁ ବିଜେପି କୋଳେଇ ନେଇଛି। ମାତ୍ର 6 ମାସ ପୂର୍ବରୁ ସମୀର ରଞ୍ଜନ ଦାସଙ୍କୁ ନେଇ ବିଜେପି ହାଲ୍ଲା କରୁଥିଲା, ହେଲେ 6 ମାସ ପରେ ସମୀରଙ୍କୁ କିପରି କୋଳେଇ ନେଲା ବିଜେପି, ଏହି ପ୍ରଶ୍ନ ଏବେ ସାଧାରଣ ଜନତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀରଙ୍କ ବିବାଦୀୟ ଚରିତ୍ର ଓ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇନଥିଲେ, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ସମୀରଙ୍କୁ ନବୀନ ବାଦ ଦେବା ସହ ପରବର୍ତ୍ତୀ ସମୟରେ ବିଜେଡି ଟିକେଟ୍ ବି ଦେଇନଥିଲା। ହେଲେ ବିଜେଡି ରିଜେକ୍ଟ କରିଥିବା ବିବାଦୀୟ ସମୀରଙ୍କୁ ଆଜି କୋଳେଇ ନେଇଛି ବିଜେପି। କେବଳ ସମୀର ନୁହନ୍ତି, ଏମିତି ଅନେକ ଦୁର୍ନୀତି କଳଙ୍କାରୀ ବିବାଦୀୟ ନେତା ଏବେ ବିଜେପିରେ ଅଛନ୍ତି, ତେଣୁ ଏହାକୁ ଦେଖି ଲୋକେ କହୁଛନ୍ତି ବିଜେଡିର ତଡ଼ାଖିଆ ନେତାଙ୍କ ଉପରେ ବିଜେପିର ଆଖି। ହେଲେ ଏହି ବିବାଦୀୟ ନେତାଙ୍କୁ ଦଳରେ ସାମିଲ କରିବା ବିଜେପି ପାଇଁ ଚଳିତ ନିର୍ବାଚନରେ ମହଙ୍ଗା ପଡ଼ିପାରେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।